ଆଖିରେ ଲଙ୍କା ଗୁଣ୍ଡ ପକାଇ ହାତକୁ ହାଣି ପକାଇଲା ଦୁର୍ବୃତ୍ତ। ଯେଉଁ ହାତରେ 3 ଲକ୍ଷ ଟଙ୍କା ଥିଲା ସେହି ହାତକୁ ହାଣି ପକାଇଲା ଦୁର୍ବୃତ୍ତ। ସେପଟେ ମା ଶୋଇଥିଲା ଡାକ୍ତରଖାନା ବେଡ୍ରେ, ଏପଟେ ପୁଅ ହଣା ଖାଉଥିଲା ରାସ୍ତା ମଝିରେ। ହଁ ଆଜ୍ଞା, କିଛି ଦୁର୍ବୃତ୍ତ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୂଚନା ମୁତାବକ ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଥାନା ଅନ୍ତର୍ଗତ ହଳଦିଆ ପଦର ଜାତୀୟ ରାଜପଥ ଇସ୍କନ ମନ୍ଦିର ନିକଟରେ ଦୁର୍ବୃତ୍ତମାନେ ହାତକୁ ହାଣି ପକାଇ ଲୁଟି ନେଇଛନ୍ତି 3 ଲକ୍ଷ ଟଙ୍କା। ମାଆର ଚିକିତ୍ସା ପାଇଁ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ନେଇକି ଆସୁଥିଲେ, ହେଲେ ଝାମ୍ପି ନେଲା ଦୁର୍ବୃତ୍ତ। ଆହତର ଶିକାର ହୋଇଛନ୍ତି କନିସି ଗାଁର କୁନା ଚନ୍ଦ୍ର ଖଟୁଆ। ବ୍ୟାଙ୍କ ନିକଟରେ ଦୁର୍ବୃତ୍ତମାନେ କୁନାକୁ ଛକି ରହିଥିଲେ। କୁନା ଯେତେବେଳେ ବ୍ୟାଙ୍କରୁ ବାହାରିଥିଲେ ଇସ୍କନ ମନ୍ଦିର ପାଖରେ ଦୁର୍ବୃତ୍ତମାନେ କୁନାକୁ ଅଟକାଇଥିଲେ। ସେହି ସମୟରେ କୁନାକୁ ଲଙ୍କା ଗୁଣ୍ଡ ଫିଙ୍ଗିଥିଲେ ଦୁର୍ବୃତ୍ତ, ତାପରେ ହାତକୁ ହାଣି 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କୁନା ଯେତେବେଳେ ସେମାନଙ୍କୁ ଅଟକାଇଥିଲା ସେତେବେଳେ ଧାରୁଆ ମାରଣାସ୍ତ୍ର ବାହାର କରି ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି କୁନା। ଷ୍ଟେଟ୍ ବ୍ୟାଙ୍କ ପାଖକୁ ଯାଇକି ଆସିଲା ଭିତରେ 3 ପିଲା ରହିଥିଲେ, ଖଣ୍ଡା 3 ଆଣିଲେ, ଗୋଡ଼େଇ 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 ମର୍ଚ୍ଚ ଗୁଣ୍ଡ ପକେଇଦେଲେ, ବାଇକ୍ଟା ପକେଇଲେ, ମୋବାଇଲ ପଇସା ନେଇଗଲେ 3 ଲକ୍ଷ। କୁନା ଅତି ଗୁରୁତର ହେବାରୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ କୁନାଙ୍କ ପରିବାର ଲୋକେ ଗୋଳନ୍ତରା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ରହିଲା ଗୋଳନ୍ତରା ଥାନା ପୋଲିସ ଅଭିଯୁକ୍ତକୁ କେବେ ଧରୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।